ଦେଖନ୍ତୁ, ଯେତେବେଳେ ଟ୍ରମ୍ପର ଭାରତ ସହିତ ଡିଲ୍ କରିବାକୁ ଚାହୁଁଥିଲେ, ସେତେବେଳେ ତାଙ୍କର ସବୁଠାରୁ ବଡ଼ ଦାବି ଥିଲା ଯେ ଭାରତ ନିଜର କୃଷି ବଜାରକୁ ଆମେରିକା ପାଇଁ ଖୋଲିଦେଉ। ଅର୍ଥାତ୍ ଆମେରିକାର ଗହମ, ମକା, ସୋୟାବିନ୍, ବାଦାମ, ସେଉ ଏବଂ ଡେୟାରୀ ପ୍ରଡକ୍ଟସ୍ ଭାରତ କିଣୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜେନେଟିକାଲି ମଡିଫାଇଡ୍ ଖାଦ୍ୟ ଶସ୍ୟକୁ ମଧ୍ୟ ଅନୁମତି ଦେଉ। କିନ୍ତୁ ଭାରତ ଏହାକୁ ସଫା ସଫା ମନା କରିଦେଲା ଏହିପଟି ମୁଖ୍ୟ କାରଣ ପାଇଁ। 1, ଚାଷୀଙ୍କ ମଧ୍ୟରେ ପ୍ରତିଯୋଗିତା, ଫାର୍ମର୍ସ କମ୍ପିଟିସନ୍। ଆମେରିକାରେ ବହୁତ ବଡ଼ ବଡ଼ ଚାଷୀ ଥାନ୍ତି, କିନ୍ତୁ ଭାରତରେ 85 ଚାଷୀ ହେଉଛନ୍ତି କ୍ଷୁଦ୍ର ବା ନାମମାତ୍ର ଚାଷୀ। ସେମାନଙ୍କ ପାଖରେ ମାତ୍ର 1ରୁ 2 ଏକର ଜମି ଥାଏ ଏବଂ ସେମାନଙ୍କ ଚାଷ ମଧ୍ୟ ପାଣିପାଗ ଉପରେ ନିର୍ଭର କରେ। ଯଦି ଆମେରିକୀୟ କୃଷି ବଜାର ଖୋଲି ଯାଇଥାନ୍ତା, ତେବେ ଭାରତୀୟ ଚାଷୀ ପ୍ରତିଯୋଗିତାରେ ତିଷ୍ଠି ପାରିନଥାନ୍ତେ। 2, ଖାଦ୍ୟ ସୁରକ୍ଷା ପ୍ରତି ବିପଦ, ଥ୍ରେଟ୍ ଟୁ ଫୁଡ୍ ସିକ୍ୟୁରିଟି। ଆଜି ଭାରତ ନିଜର ଅମଳ କରୁଛି ଏବଂ ପିଡିଏସ୍ ସିଷ୍ଟମ, ସରକାରୀ ରାସନ ଦୋକାନ ଚଲାଉଛି। ଯଦି ଆମଦାନୀ ବଢ଼ିଥାନ୍ତା, ତେବେ ସ୍ଥାନୀୟ ଚାଷ ଦୁର୍ବଳ ହୋଇଯାଇଥାନ୍ତା ଏବଂ ଭବିଷ୍ୟତରେ ଭାରତ ଖାଦ୍ୟ ପାଇଁ ଆମେରିକା ଉପରେ ନିର୍ଭରଶୀଳ ହୋଇଯାଇଥାନ୍ତା। ଏବଂ ଆମେ ଜାଣୁ ଯେ ଖାଦ୍ୟ ନିର୍ଭରଶୀଳତା ସିଧାସଳଖ ଜାତୀୟ ସୁରକ୍ଷା, ନ୍ୟାସନାଲ ସିକ୍ୟୁରିଟି ପାଇଁ ସମସ୍ୟା ହୋଇଥାଏ, ଯେପରି ଶ୍ରୀଲଙ୍କାରେ ହେଲା। 3, ଜିଏମ୍ କ୍ରପ୍ସର ବିପଦ। ଆମେରିକାରେ ଜେନେଟିକାଲି ମଡିଫାଇଡ୍ ଜିଏମ୍ ଶସ୍ୟ ସାଧାରଣ କଥା, କିନ୍ତୁ ଭାରତରେ ଏହା ଉପରେ କଟକଣା ରହିଛି। 4, ଡେୟାରୀ ସେକ୍ଟର। ଭାରତ ଆଜି ଦୁନିଆର ସବୁଠାରୁ ବଡ଼ ଦୁଗ୍ଧ ଉତ୍ପାଦନକାରୀ ଦେଶ। ଲକ୍ଷ ଲକ୍ଷ ଚାଷୀଙ୍କ ଘର ଏହି ଡେୟାରୀ ଫାର୍ମିଂରୁ ଚଳେ। ଯଦି ଆମେରିକାର ଡେୟାରୀ ପ୍ରଡକ୍ଟସ୍ ଭାରତକୁ ଆସିଥାନ୍ତା, ତେବେ ଭାରତୀୟ ଡେୟାରୀ ସିଷ୍ଟମ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥାନ୍ତା। ଟ୍ରମ୍ପଙ୍କର ଏକ ନିୟମ ଅଛି, ପ୍ରଥମେ ଟ୍ୟାରିଫ୍ ଲଗା, ତାପରେ ଚାପ ପକା ଏବଂ ନିଜର ଦାବି ମନାଅ। ଅନେକ ଦେଶ ଉପରେ ଏହି କୌଶଳ କାମ କଲା, କିନ୍ତୁ ଭାରତ ଏବଂ ଚାଇନା ଉପରେ ନୁହେଁ। ଶେଷରେ ଭାରତ ପାଖରେ ଦୁଇଟି ରାସ୍ତା ଥିଲା, ଶସ୍ତା ଡିଲ୍ ଗ୍ରହଣ କରିବା କିମ୍ବା ନିଜ ଚାଷୀଙ୍କୁ ବଞ୍ଚାଇବା। ଭାରତ ଏଠାରେ ନିଜର ଚାଷୀମାନଙ୍କୁ ହିଁ ବାଛିଲା।